ସହିତ ପୋଖରୀ, ରାସ୍ତାରେ ଆଣ୍ଠୁଏ ବହଳ କାଦୁଅ। ବର୍ଷ ବର୍ଷ ଧରି ଅନୁରୋଧ ପରେ ବି ଶୁଣୁନି ପ୍ରଶାସନ। ରାସ୍ତା ତିଆରି ନକଲେ ଏଥର ଗାଁ ଲୋକଙ୍କ ଭୋଟ ବର୍ଜନ ଚେତାବନୀ। ଇଏ ହେଉଛି ଧର୍ମଗଡ଼ ବ୍ଲକର ବୋଲଡେନ ଗ୍ରାମ ପଞ୍ଚାୟତର ରଙ୍କା ବାହାଲ ଗାଁ। ପଞ୍ଚାୟତକୁ ଯିବା ଆସିବା ପାଇଁ ଏହା ଏକମାତ୍ର ରାସ୍ତା, ଯାହାର ଅବସ୍ଥା ଶୋଚନୀୟ। ଆଣ୍ଠୁଏ ବହଳର କାଦୁଅ। ରଙ୍କାବାହାଲ ପଞ୍ଚାୟତବାସୀଙ୍କଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ ସ୍କୁଲ ଯିବା ପାଇଁ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି। ହେଲେ ଏଭଳି କାଦୁଅ ରାସ୍ତାରେ ଯାତାୟତ କରି ଅନେକ ସମୟରେ ଦୁର୍ଘଟଣାର ଶିକାର ହେଉଛନ୍ତି ଲୋକେ। ବର୍ଷ ବର୍ଷ ଧରି ଅସୁବିଧାରେ ରହିଆସୁଥିବା ଗ୍ରାମବାସୀଙ୍କ ଧମକ ଏଥର ଗାଁ ରାସ୍ତା ପକ୍କା ନହେଲେ ଭୋଟ ଦେବୁ ନାହିଁ। କାଦୁଅ ଅଛି, କେତେ ଦେଖୁଛ, ପହଁରି ପହଁରି ବାଟ ଚାଲୁଛୁ। ମେମ୍ବର ଅଛେ, ସରପଞ୍ଚ ଅଛେ, କ୍ୟାଟା ଗୋଟେ ବି ଦେବାନି, କହିଲେ ବି ନାଇଁ କହିବା, ନାଇଁ କରବା, ରୋଡ଼ ଘାଟ ନେଇ ଦେବାର, କାଦୁଅରେ ଚାଲୁଛୁ, ପେନ୍ ଆଣି ଯାଉଛୁ, ପିଲା ପଳେଇ ଯାଉଛ, ସାଙ୍ଗେ ସୁରୁ ମାନେ ସବୁ ଲୋକ ଆର ଆସୁଛୁ ଯାଉଛୁ, କାଦୁଅ ପହଁରି ପହଁରି ରୋଡ଼ ଦେବାନି, ଘାଟ ଦେବାନି, ମାଗି ଯାଉଛ, ମାତ୍ର ଦେବୁ ବଚ, ନେଇ ଦେବାର, ଭୋଟ ସରିଗଲେ ତୁମ କରି ଦେଉଛ, ନେଇ ଦେବା। ସେ ଭୋଟ ମାଗିଲା ବୋଲି କାଁ ବୋଲବେ କି ଆଜ୍ଞା ଦିଅ ଭୋଟ, ଦିଅ ଭୋଟ, ଦିଅ ଚାନ୍ଦି କର, ଫଲନା କର ବୋଲବେ, ଏବେ ଦେଖି ନେଇ ପଚରାବାର, ଇ ଯେନ୍ କାଦୁଅ ଭାସି ଭାସି ଜମା ପିଲା ଛୁଆ ମଞ୍ଜି କେନ୍ତା କରବେ, ବୋଲେ ପରିସ୍ଥିତି ସରିଗଲା କଥା, ଆଠୁ ଭାସୁଛି ଆଜ୍ଞା, ହେଲେ ସମାନ ଭିତର କିଛି ନାହିଁ, ଦେଖବେ କି ଆପଣ ଦେଖୁଛନ୍ ନା ନିଜେ, ଏନ୍ତା ନେଇ କରବା କଥା। ରାସ୍ତାର ପୁନରୁଦ୍ଧାର ସହ ନୂଆ ପକ୍କା ରାସ୍ତା ନିର୍ମାଣ ପାଇଁ ଗ୍ରାମବାସୀ ପଞ୍ଚାୟତଠୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ତଥା ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଜଣାଇବା ସହ ସ୍ଥାନୀୟ ବିଧାୟକଙ୍କ ମଧ୍ୟ ଦୃଷ୍ଟି ଆକର୍ଷଣ କରିଛନ୍ତି। ରାସ୍ତାର ଅବସ୍ଥା ଏଭଳି ଯେ ଚାରିଚକିଆ କଥା ଛଡ଼ା ଦୁଇଚକିଆ ଯିବା ଅସମ୍ଭବ। ଘଟଣାକୁ ନେଇ ଅତି ହାଲୁକା ଭାବେ ନିଜର ମନ୍ତବ୍ୟ ରଖିଛନ୍ତି ବିଡିଓ। ସ୍ୱାଧୀନ ହେଇକରି 70 ବର୍ଷ ହେଇଗଲା ପରେ ବି ଆଜି ପର୍ଯ୍ୟନ୍ତ ଆମେ କାଦୁଅରେ ଚାଲୁଛୁ ଆଜ୍ଞା, ଆମର ସମସ୍ୟା ବହୁତ ଅସୁବିଧା ଅଛେ। ସରପଞ୍ଚ, ମେମ୍ବର, ନେକ୍ସଟ ସରପଞ୍ଚ, ଏମ୍ପି, ଏମ୍ଏଲ୍ଓ, ସମିତି, ଜିଲ୍ଲା ପରେ ସବକେ କହିଲେ ବି ଆଜି ହେବା କାଲି ହେବା ବୋଲି ବୋଲି ଇମାନେ ଖାଲି କିନ୍ଦ୍ରେ ସିନା ନଉଛନ୍ ଆଜ୍ଞା, ଖାଲି ଭୋଟ ମାଗିଲା ବେଲି ଆଗ ମାତ୍ର ସେମାନେ ଭୋଟ ଜିତି ସାରିଲା ପରେ ଆର ଆମର କଥା ସେମାନେ ବାରମ୍ବାର କହିବା ସତ୍ତ୍ୱେ ବି ସେମାନେ ଶୁଣବାର ନେଇ କି ବୁଝବାର ନେଇ। ମୁକାବାହାଲକୁ ରାସ୍ତା ନାହିଁ କିଏ ତ କହିନାହାନ୍ତି, ତ ଠିକ୍ ଅଛି, ମୁଁ ବିଡିଓଙ୍କ ସହିତ କଥା ହେଇକି ଏମ୍ଜିଏନ୍ଆର୍ଏ ମାଟି କାମ ବି ହେବ, ଆଉ ତାର ବାକି ଯିବା ଆସିବା ପାଇଁ କ'ଣ ରାସ୍ତା ନିହାତି ଆମେ ଚେଷ୍ଟା କରିବୁ। ସରକାର ରଙ୍କାବାହାଲ ଗାଁ ପ୍ରତି ଧ୍ୟାନ ଦେଇ ତୁରନ୍ତ ରଙ୍କାବାହାଲରୁ ବୋଲଡେନକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାକୁ ପକ୍କା ରାସ୍ତା କରିବାକୁ ଦାବି ହେଉଛି। ପ୍ରଶ୍ନ ଉଠୁଛି, ପକ୍କା ରାସ୍ତା ତିଆରି ନେଇ ସମସ୍ୟା କେଉଁଠି ରହିଛି, କାହିଁକି ଗାଁ ଲୋକଙ୍କ ଏହି ସମସ୍ୟାକୁ ଦେଖି ଆଖି ବୁଜି ଦେଇଛି ପ୍ରଶାସନ। ଧର୍ମଗଡ଼ରୁ ଚନ୍ଦ୍ରଧ୍ୱଜ ଲହଜଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।